କାଲି ଯେଉଁ ପ୍ରୋଟେଷ୍ଟ ହେଲା ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରିଛୁ। ଆମେ ଇନ୍ସ୍ୟୁର କରୁଛୁ କି କାହାକୁ ୟା ଛୁଆମାନେ ଲେଡ଼ିଜ୍ମାନେ ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରା ହେଇନି। ପୋଲିସ ହ୍ୟାଭ୍ ଡନ୍ ଭେରି ୱଣ୍ଡରଫୁଲ୍ ଜବ୍। କାହିଁକି ମିଛ କହିଲେ ଏସ୍ପି? ଗ୍ରାଉଣ୍ଡରେ ପୋଲିସର ବ୍ୟବହାର ଉଗ୍ର ଥିଲାବେଳେ ଏସି ରୁମ୍ରେ ବସି ଆଉ ଗୋଟେ କଥା କହୁଛନ୍ତି କେନ୍ଦ୍ରାପଡ଼ା ଏସ୍ପି ମଧୁକର ସ୍ମିତ। ଗୁରୁବାର ଖରସ୍ରୋତା ଆନ୍ଦୋଳନ ବେଳେ ଲାଠି ଚାର୍ଜ କରିଥିଲା ପୋଲିସ, ଆଉ ଇଏ ହେଉଛି ସେହି ଭିଜୁଆଲ। କିନ୍ତୁ ନିଜ କର୍ମଚାରୀଙ୍କୁ କ୍ଲିନ୍ ଚିଟ୍ ଦେଇ ସେମାନେ ଭଲ କାମ କରିଥିବା କହି ପ୍ରଶଂସା କରିଛନ୍ତି ଏସ୍ପି। ଏବେ ଶୁଣନ୍ତୁ ଏସ୍ପିଙ୍କ ଆଉ ଏକ ମିଛ। କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକଙ୍କୁ ଆରେଷ୍ଟ କରାଯାଇଛି, ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ସେଇଟା ଗୋଟେ ପୋଲିସର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଫଲୋ କରିକି ଆରେଷ୍ଟ କରାଯିବ। ଆଉ ଦୁର୍ବଳ କରାଣିଥିବ ଏମିତି କିଛି ହେବ ନାହିଁ, କିନ୍ତୁ ନିରୀହ ଲୋକଙ୍କୁ ଆମେ କେବେ ଆରେଷ୍ଟ କରିବୁ। ଏସ୍ପି କହିଛନ୍ତି ଆନ୍ଦୋଳନ ବେଳେ ଭଙ୍ଗାରୁଜା କରିଥିବା 24 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବେଳେ କାହାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇ ନାହିଁ, କିନ୍ତୁ ଗ୍ରାଉଣ୍ଡରେ ପୋଲିସର କାମ ଥିଲା ଓଲଟା। ଗୁରୁବାର ପ୍ରତିବାଦ ବେଳେ ସେଠାରେ ଉପସ୍ଥିତ ନଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ରାତି ଦିନ ମୁଁ ଲାଇନ୍ ନିଭେଇଛି, ଘରକୁ ଯାଇ ଧକ୍କା ମାରିକି କହିଲି ତମ ଘର ଆଗେ ଲାଷ୍ଟ ପଡ଼ିଛି, କହିକି ମିଛରେ ଉଠେଇକି ନେଇକି ଚାଲି ଆଇଲେ। କଣ ଯାଇନାହାନ୍ତି, ଯଦି ଯାଇଛନ୍ତି ପ୍ରମାଣ ଥବା ଦେଖେଇବେ ସବୁ, କୋଉ ଭିଡ଼ିଓରେ ଅଛନ୍ତି କି ତାଙ୍କ ସିସିଟିଭିରେ ଅଛି କୋଉଠି ଅଛି ଦେଖେଇବେ, ଦେଖେଇକି ତାପରେ ଯାଇ ଯାଇଥାନ୍ତେ। ପ୍ରାୟ 10-15 ଜଣ ଆସିଥିଲେ। କଣ କହିଲେ? ଏମିତି ତ ହେଲା, ଏମାନେ କବାଡ଼ ବାଡ଼ାବାଡ଼ି ସବୁ କଲାପରେ ଆମେ ବାଧ୍ୟ ହେଇକି ମନା କଲୁ, ନା ଆମେ କବାଡ଼ କୌଣସି ମଧ୍ୟ ଖୋଲିପାରିବୁନି। ବାହାରୁ କହିଲେ କି ଯଦି କବାଡ଼ ନ ଖୋଲିବୁ ଆମେ କବାଡ଼ ଖୋଲିକି ଭିତରୁ ପଶିବୁ, ଏନକାଉଣ୍ଟର କରିବୁ। କବାଡ଼ ଖୋଲ, ଆମେ ଲେଡ଼ିଜ୍ ହେଉଛୁ, ଆମେ କହୁଛୁ ଆମେ ଲେଡ଼ିଜ୍ ହେଉଛୁ। ପୋଲିସ ଆସିଥିଲେ ମହିଳା ପୋଲିସ, ପରେ ଆମେ ଜାଣିଲା ପରେ 2 ଜଣ ଆସିଥିଲେ, ଆମେ ସେତେବେଳକୁ ଦେଖିନଥିଲୁ କବାଡ଼ ପୋଲିସ। ତାପରେ ସିଭିଲ୍ ଡ୍ରେସ୍ରେ 2 ଜଣ ଆସିଥିଲେ ପୋଲିସ, ସିଏ IAS କାଳେ ଆମେ ଶୁଣିବାକୁ ପାଉଛୁ ସିଏ। ତାପରେ ଆମେ ପିଲାମାନଙ୍କୁ ଧମକ ଦେଇଛନ୍ତି ଯେ ତୁମେ କବାଡ଼ ଖୋଲିବ ନା ତୁମ ପରିସ୍ଥିତି କି ଆମେ ଇଏ କରିବୁ, ଭବିଷ୍ୟତ ବର୍ବାଦ କରିବୁ, ଆଉ ତୁମ ସମସ୍ତଙ୍କୁ ଏନକାଉଣ୍ଟର କରିବୁ। ପ୍ରତିବାଦ ସତ୍ତ୍ୱେ ପ୍ରକଳ୍ପ କାମ ଜାରି ରହିବ ବୋଲି ଖୋଲାଖୋଲି କହିଛନ୍ତି ଏସ୍ପି। ଏବେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ପୋଲିସ ଚଳାଇଛି ଦମନ ଲୀଳା? କାହା ଇଙ୍ଗିତରେ ରାତିରେ ବଳପୂର୍ବକ ଲୋକଙ୍କୁ ଉଠାଇ ନେଇଛି ପୋଲିସ? ଲୋକେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ବେଳେ କାହିଁକି ପୋଲିସ ଆଗୁଆ ବଳ ପ୍ରୟୋଗ କଲା? ଏସବୁ ପ୍ରଶ୍ନର ଉତ୍ତର ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଏ ଲଢ଼େଇ ମଲା ପର୍ଯ୍ୟନ୍ତ ଚାଲିବ, ଇଏ କ'ଣ ଆମକୁ ଧମକ ଦେବେ, ଆଜି ଧମକ ଦେଇକିରି ଡରେଇକିରି ପ୍ରକଳ୍ପ କରିଦେବେ, କିନ୍ତୁ ପ୍ରକଳ୍ପ ସେଠି ଯଦି ବ୍ୟାରେଜ୍ ନ ହୁଏ ସେ ପ୍ରକଳ୍ପ ରହିବ ନାହିଁ, ସେଠି ଖୋଲା ଚ୍ୟାଲେଞ୍ଜ, ନଦୀରେ ଭାଙ୍ଗିକି ଫୋପାଡ଼ି ଦେବୁ ସେ ପ୍ରକଳ୍ପକୁ ଯଦି ବ୍ୟାରେଜ୍ ନ କରନ୍ତି। ଆଳି ଓ ରାଜକନିକାରେ ଖରସ୍ରୋତାରେ ପାନୀୟ ଜଳ ପ୍ରକଳ୍ପକୁ ନେଇ ଗତ 4 ଦିନ ହେଲା ପୋଲିସ ଜନତା ଖଣ୍ଡଯୁଦ୍ଧ ଜାରି ରହିଛି। ପ୍ରକଳ୍ପ କାମ କରିବାକୁ ସ୍ଥାନୀୟ ରାଜକନିକା ବ୍ଲକର ଭାରିଗଦା, ବାଳକାଟି ଓ ବରୁଡ଼ା ଡିଆରେ 2 ମାସ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଭାରିଗଦାରେ 800 କୋଟି ଟଙ୍କା ବିନିମୟରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ 2 ବର୍ଷ ହେବ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।